ଆମେ ହେଉଛୁ ଏସ୍.ବି.ଆଇ. କର୍ମଚାରୀ। ଆପଣ କିଛି ସୁନା ଜିନିଷ ବନ୍ଧା ରଖନ୍ତୁ। ଆପଣଙ୍କ ନାଁରେ ଲୋନ୍ ହେବ ଆଉ ଭଲ ସୁଧ ବି ମିଳିବ, କିନ୍ତୁ ଆପଣ ଏ କଥା କାହାକୁ କହିବେନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ମହିଳାମାନଙ୍କ ଠାରୁ ଠକି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ପ୍ରଥମେ କିଛି ସୁଧ ଦେଲେ, କିନ୍ତୁ ପରେ ସେମାନଙ୍କର ଆଉ ଦେଖା ଦର୍ଶନ ନାହିଁ। ଏଭଳି ଠକେଇର ଶିକାର ହୋଇଛନ୍ତି ଯାଜପୁର ଟାଉନ ଥାନା ଅକରପଡ଼ା ପଞ୍ଚାୟତର କିଛି ମହିଳାମାନେ। ସୁନା ବନ୍ଧକ ରଖିଲେ ପ୍ରତି ମାସ ଭଲ ପରିମାଣରେ ସୁଧ ମିଳିବ ବୋଲି କହି ବିଭିନ୍ନ ମହିଳାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଠକି ନେଇଯାଇଛନ୍ତି। ସୂଚନା ଅନୁସାରେ ଉକ୍ତ ଗ୍ରାମର ଜଣେ ଯୁବତୀଙ୍କ ବିରୁଦ୍ଧରେ ଠକେଇର ଶିକାର ହୋଇଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଠକେଇ କରୁଥିବା ଜଣେ ଯୁବକ ଓ ଯୁବତୀ ପ୍ରଥମେ ନିଜକୁ ଏସ୍.ବି.ଆଇ. କର୍ମଚାରୀ ବୋଲି କହିଥିଲେ। ପରେ ନିଜର ପରିଚୟପତ୍ର ଦେଖାଇ ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ପରେ ସୁନା ବନ୍ଧକ ରଖିଲେ ଭଲ ସୁଧ ମିଳିବ ବୋଲି କହି ଏପରି 15 ଜଣ ମହିଳାଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସୁନା ଜିନିଷ ନେଇଥିଲେ ଆଉ ଏ ବିଷୟରେ କାହାକୁ କିଛି ନ କହିବା ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲେ। ପ୍ରଥମେ କିଛି ମହିଳାଙ୍କୁ 2-3 ମାସର କିଛି ସୁଧ ହିସାବରେ ପୈଠ କରିଥିଲେ, କିନ୍ତୁ ପରେ ଆଉ ଧରା ଛୁଆଁ ଦେଇନଥିଲେ। ଆଧାର ଦେଖିଲା ବ୍ୟାଙ୍କ ଆଇଗାଡ଼େ ମିଛରେ ଚାକିରି କରିବି, ମୁଁ ଯାଇ ଚାକିରି କରିଛି, ଲୋନ୍ ହେବ, ବ୍ୟାଙ୍କ ସୁଧ ମିଳିବ। ମୁଁ କହିଲି ହଉ ଦେବି ଆଉ, କାହାକୁ କହିବନି ତା କହିଲା। ମୁଁ କହିଲି ହଉ କାହାକୁ କହିବିନି, ଆଗେ ଦେଲି ସୁନା ସବୁ ଦେଲି, ତାପରେ ଦେଲା 5,000 ଆଉ ଦେଲାନି, ଫେର ଦେଲା 15 ଦିନ ପରେ 3,000 ଆଉ ଦେଲାନି, କୁଆଡ଼େ ଯାଇଛି ଫେରାର ହେଇଯାଇଛି। ସେହିପରି ଅନ୍ୟ ଏକ ମହିଳାଙ୍କୁ ମଧ୍ୟ କମ୍ ସୁଧରେ ଲୋନ୍ କରାଇ ଦେବାକୁ କହି ତାଙ୍କଠାରୁ 15 ଭରି ସୁନା ଠକି ନେଇଛନ୍ତି। ମୋତେ ଆଇ କାର୍ଡ଼ ଦେଖାଇଲା ଆଉ ତାଙ୍କ ଗାଡ଼ି ବି ଆସିଥିଲା, ସେ ମୋତେ ଦେଖାଇଲା ବି ଯେଉଁ ତାଙ୍କ ସାଲେରୀ 50,000 ମୁଁ ପାଉଛି, ମୁଁ ତାଙ୍କୁ ସବୁ ସୁନା ଦେଇଥିଲି। ମୋ ସ୍ୱାମୀ ଗାଡ଼ି କିଣିବ ବୋଲିକି ମୁଁ ବ୍ୟାଙ୍କ ଯାଉଥିଲି, ଗ୍ରାମ୍ୟ ବ୍ୟାଙ୍କ, ସେ ମୋତେ କହିଲା କହିଲା ମୋ ବ୍ୟାଙ୍କରେ ରଖିଲେ ସୁଧ ଇଣ୍ଟରେଷ୍ଟ କମ୍ ପଡ଼ିବ ଆଉ ହେଉଛି ପଇସା ବି ଅଧିକ ପଡ଼ିବ। ମୋତେ ହେଉଛି ଏଇଆ କହିକି ମୋ କତିରୁ ସୁନା ସବୁ ନେଲା ଆଉ ମୁଁ ବି ସବୁ। ତେବେ ମହିଳାମାନେ ଏ ନେଇ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।